ମଦର ଟେରେସା କ'ଣ ପାଇଁ ଦେଲେ ମୋତେ ଆଜି ଟ୍ରଫି? ସେ କଥା କ'ଣ କି, କାଲି ରାତି 12ଟାରେ ମୋତେ ଜୋରଦାର ଭୋକ ଲାଗିବାରୁ ମ୍ୟାଗି ଟିକେ ବନେଇ ଖାଇ ନେଇଥିଲି। ଆଉ ସକାଳେ ମାତାଶ୍ରୀ ତାର ସୂଚନା ପାଇଁ ଅନହେଲ୍ଦି ଜିନିଷ ଗୁଡ଼ାକ କାହିଁକି ଖାଉଛି ବୋଲି ଧୁମ୍ ଧଡ଼ାକ ମୋ ଉପରେ ବର୍ଷିଗଲେ। ଆଉ ତାଙ୍କ ରାଗ ଶାନ୍ତ କରିବା ପାଇଁ ଭାବିଲି, ଆଜି ଗୋଟେ ହେଲ୍ଦି ଖାଇବାଟେ ବନେଇଦେବି। ସେଥିପାଇଁ ରାତିରେ ଭିଜା ହୋଇଥିବା ଗୋଟାଏ କପ୍ ମୁଗ ଆଉ ବୁଟକୁ ନେଇ ସେଇଥିରେ ଦୁଇଟା ଲଙ୍କା, ଅଦା ଓ କିଛି ଜିରା ଦେଇ, ଅଳ୍ପ ପାଣି ଦେଇ ତାର ଗୋଟେ ପେଷ୍ଟ ବନେଇଦେଲି। ଆଉ ଜାରରେ ଥିବା ମିଶ୍ରଣରେ ଅଳ୍ପ ପାଣି ଦେଇ ପେଷ୍ଟରେ ମିଶାଇ ତାର ଗୋଟେ ଦୋସା ବ୍ୟାଟରର ଟେକ୍ସଚର ବନେଇଦେଲି। ଆଉ ସେଇଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହେଙ୍ଗୁ ଓ ଲେମ୍ବୁ ଦେଇ ତାକୁ ଭଲ ଭାବେ ମିକ୍ସ କରିଦେଲି। ତାପରେ ଗରମ ତାୱାରେ ତାକୁ ପକାଇ ସେଇଥିରେ କିଛି ପିଆଜ ଓ ଟମାଟୋ ଦେଲା ପରେ ଶେଷରେ ପନିର ଟିକେ ଗ୍ରେଟ୍ କରିଦେଇଥିଲି। ଆଉ ତାପରେ ରେଡ଼ି କରିଦେଇଥିଲି ଗରମା ଗରମ ମୁଗ ଆଉ ବୁଟର ଗୋଟେ ହେଲ୍ଦି ଚିଲା କି ପିଲା କି ଢିଲା, ଆପଣ ଯାହା ବି କୁହନ୍ତୁ। ଆଉ ତାକୁ ନେଇ ପ୍ରଥମେ ମାତାଶ୍ରୀଙ୍କୁ ଦେଇଦେଲି। ତାପରେ ତାଙ୍କ ରିଆକ୍ସନ୍ ଦେଖି ମୋ ମନ ପୁରା ଖୁସି ହେଇଗଲା। ଆଉ ସତରେ ଏଇଟା ବିନା ମସଲାରେ ଏତେ ଟେଷ୍ଟି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ସେଇଥିପାଇଁ ଖୁସି ହେଇ ମଦର ଟେରେସା ମୋତେ ଗୋଟେ ଟ୍ରଫି ଦେଇ ଦେଇଥିଲେ। ଏଇ ହେଲ୍ଦି ରେସିପିଟାକୁ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।